କୋଉ କୋଉ ଚାଳିତ ପଙ୍ଖା? ବିଦ୍ୟୁତ ଚାଳିତ ପଙ୍ଖା। ଆପଣଙ୍କ ଏତେ ଗରମ ହଉଛି? ହଁ ଗରମ। ମୋ ସ୍ୱାମୀ ଟିକେ ଆଉ ତମେ କୋଉ କାମ କି? ମୁଁ ଫେରି କ'ଣ ଏମିତି ହଉଛନ୍ତି? ସାଗର ସାଗର ମହାପି ଦେଖନ୍ତୁ, ସାଗର ପୁରା ଫୋନ ଭିତରେ ଡୁବି ଯାଇଛି। ଡୁବା ଡୁବା ସାଗର, ତମକୁ ଗରମ ହଉନି? ଗରମ ଗରମ ହଉଛି ନା, ହଉଛି ନା? ମତେ ପଚାରିଲେ ତମକୁ इतनी शर्म काहे को? काहे को इतनी शर्म? ओ अच्छा, युवा तो करो दलु वाईफाई वाईफाई दे वाईफाई कौन नबू तू कौन नबू वाईफाई वाईफाई नहीं कि कौन करी हुआ वाईफाई नहीं कि फोन चलाई भी कैंची फोन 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 कैंची लागू दिल्ली से मोर ड्रेस पिंडे जी हे हे ए सुनो मत आज ताकू देखले लागू जंती से मोर ड्रेस पिंडे जी ना मो स्टाइल हो रहा मैचिंग डेली डेली उल्लू माने ओवरसाइज टी शर्ट एंड जींस हां बोल रहे काटे नहीं कटते दिन ये रात करनी थी यू तुमसे यू दिल की बात लो आज मैं कहती हूँ आई लव यू आई लव यू आई लव यू आई लव यू आई लव श्याम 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 भोग भोग
ଡାକୁଛୁ ଆମକୁ ସେଠି କଣ ଏମିତି ଡାକନ୍ତି ଏମିତି ସବୁ କଥାବାର୍ତ୍ତା ହୁଅନ୍ତି ତାଙ୍କ ଆକ୍ସେଣ୍ଟ କଣ ଏମିତି ଉଗାଣ୍ଡାର ଆକ୍ଚୁଆଲି ସେଇଟା ତ ମୁଁ ବି ଜାଣିନି କାରଣ ମୁଁ ଅଳ୍ପ ଦିନ ପାଇଁ ଯାଇଥିଲି ସେଠୁ ଗଲା ପରେ ସେଇଠି ମତେ ସମସ୍ତେ ଦେଖିକି ସମସ୍ତେ କାବାଘାଟ ହେଇଗଲେ ଏତେ ସୁନ୍ଦର ଯେ ସେମାନେ ତାଙ୍କ ଜୀବନ ଦେଖି ରଖିଲେ ଆଚ୍ଛା ତାପରେ ସେମାନେ ମତେ ଦେଖିକି ଭାବିଲେ କି ମୁଁ ସ୍ୱୟଂ ପାର୍ବତୀ ମାତା କି ଆଉ ତାପରେ ମତେ ରଖିଲେ ପୂଜା ପୂଜା କଲେ ବେଲପତ୍ର ଫେଲପତ୍ର ଚଢେଇଲେ ଆଚ୍ଛା ତାପରେ ଯେତେବେଳେ ବଳି ଦେବାକୁ ଆଣି ଆସିଲେ ମୁଁ କହିଲି ସରି ସରି ମୁଁ ଭେଜି ନେଇଯାନି ତାପରେ ସେ ଜାଣିଗଲେ କି ମାନେ ମୁଁ କାଳୀ ମାତା ହେଇପାରିବିନି ଜୀବନରେ ସେଥିପାଇଁ ସେମାନେ ମତେ ପାର୍ବତୀ ପଦବୀରୁ ବି ବାହାର କରିଦେଲେ ତମେ କଣ କହିବ କାହିଁକି କଣ ଡାକୁଛି ଏମିତି ତମେ କଣ କହିବ ମୁଁ ତା ନା ସିଏ ଯେହେତୁ ଆମ ନାଁକୁ ସବୁ ମାନେ କଚଡା କରିଦେଇଛି ମୁଁ ବି ତା ନାଁଟାକୁ ବି କଚଡା କରିଦେଇଛି ଫ୍ୟୁ ମହା ଫାଟ୍ରା ଫାଟ୍ରା ତା ନା ଆସିଲେ ହେଲା ଫ୍ୟୁ ମହା ଫାଟ୍ରା କହୁଛି କଥ କହୁଛି ଶୁଣ ତୁ ତୁ ଆଉ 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 ଏମିତି ଡାକିବୁନି ଆମକୁ ତୁ ଡାକିଲେ ତୋ ନାଁରେ ବି ସେମିତି ମାନେ ଇଏ ଉଚ୍ଚାରଣ କରାଯାଉଛି କଥା କହୁଛି ମୁଁ ଗୋଟେ ଭଲ କଥା ମୁଁ ସେଠି ଯାଇଥିଲି ସେଠୁ ଯାଇକି ଫେରିଲା ପରେ ମତେ ସେମାନଙ୍କ କଥା ବହୁତ ମନେ ପଡୁଛି ଉଗାଣ୍ଡାର ଲୋକମାନଙ୍କ କଥା ଏଇଟା କୋଉଠୁ ଆଣିଛି ବଢା ହେଇଛି ଏଇଟା ମୁଁ କହିବିନି ତାଙ୍କର ପ୍ରମୋସନ ହେଇଯିବ ମାଗଣା କାହିଁକି ପ୍ରମୋସନ ପଇସା ଦେଇକି ଆଣିଆସିଛି ଉଗାଣ୍ଡା ଯାଇଥିଲି ଉଗାଣ୍ଡାରେ ଦେଖିଲି ଲୋକମାନେ ସବୁ କୁଳୁମୁଳୁ କୁଳୁକୁଳୁ କାଳା କାଳା ଲୋକ ଥିଲେ ମାନେ ରେସିଜିମ୍ ତ ମୁଁ କରୁନି କିନ୍ତୁ କଥା ହଉଛି ସେମାନେ ଦେଖିକି ମତେ ମତେ ବହୁତ ମନେ ପଡୁଛି ତାଙ୍କ କଥା କାରଣ ଚାରିଆଡେ ମୁଁ ହିଁ ମୁଁ ଦେଖା କଲି ମତେ ବହୁତ ଭଲ ଆଉ ପ୍ରାଉଡ୍ ଆଉ ଭଲ ଫିଲ୍ ହେଲା ଯେ ମାନେ ମୁଁ ଗୋଟେ ତାଙ୍କ କେତେ ଦେଖାଯାଉଛି ବୋଲି ମାନେ ତାଙ୍କ ତୁ ଜଣା ପଡୁଥିଲୁ ଆଉ ସବୁ ହଜି ଯାଉଥିଲେ ଆଉ ସମସ୍ତେ ହଜି ଯାଉଥିଲେ ଲୁଚି ଯାଉଥିଲେ ଲୁଚି ଯାଉଥିଲେ ସେଇ ଜାଗାକୁ ହିଁ ଯିବି କାରଣ ଏଇଭଳିଆ ଜାଗାରେ ମୁଁ ହଜି ଯାଉଛି ଯେମିତିଆ ଜାଗା ଯିବି ଯୋଉଥିରେ ମୁଁ ଦେଖାଯିବି ଯୋଉଠି କେବଳ ମହା ଫାଟ୍ର ହିଁ ଦେଖାଯିବ କେବଳ କେବଳ ମହାଫାଟ୍ର ଏସବୁ କିଛି ମୁଁ କହିଦଉଛି ସ୍ପେଶାଲ ମେସେଜ ଏସବୁ କିଛି କେବଳ ଆପଣମାନଙ୍କ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରାଯାଉଅଛି କିଛି ଇଣ୍ଟେନସନାଲ ନୁହଁ ଯଦି ଆପଣଙ୍କୁ ଖରାପ ଲାଗିଥାଏ ସେଥିପାଇଁ ଆପଣଙ୍କୁ ମୁଁ ପାଦ ଧରିକି ଭୁଲ ମାଗୁଛି କୌଣସି ବି ଜିନିଷ ମୁଁ ମନରୁ କହୁନାହିଁ ଯେହେତୁ ମୁଁ ମନ ଇଚ୍ଛା କଥାବାର୍ତ୍ତା କରେ କିଛି ବି ଗୋଟେ ମନରୁ ପଳାଇ ଆସେ ସେଥିପାଇଁ ଆପଣମାନେ ମତେ ଭଲ ପାଇବା ଦିଅନ୍ତୁ କିନ୍ତୁ ଗାଳି ଦିଅନ୍ତୁ ନାହିଁ ମହା ଫାଟ୍ରା ଫାଟ୍ରା ଡାକି ପାରିବେ ଆଇ ଡୋଣ୍ଟ ମାଇଣ୍ଡ ଫାଟ୍ରା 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 ଫା ଫାଟ୍ରା ଫାଟ୍ରା ଲାଗୁଛି ଯେମିତି ମୁଁ ଆଜି ଚେକୋସ୍ଲୋଭାକିଆ ଭାବିଲେ ସେଇଭଳି କିଛି ଆଉ